ଭାବନ୍ତୁ ଆପଣ ସହରକୁ ବୁଲିବାକୁ ଯାଇଛନ୍ତି ଏବଂ ଆପଣଙ୍କ ପକେଟରେ ମାତ୍ର 500 ଟଙ୍କା ଅଛି। ଆପଣଙ୍କୁ ଭୋକ ଲାଗୁଛି ଏବଂ ଆପଣଙ୍କ ସାମ୍ନାରେ ଦୁଇଟି ବିକଳ୍ପ ଅଛି। ଗୋଟେ ହେଉଛି ପେଟ ପୁରା ଓଡ଼ିଆ ଥାଳି କିମ୍ବା ଏକ ବିଦେଶୀ ସୁଆଦିଆ ପିଜା। ଆପଣ ଯଦି ଥାଳି ଖାଉଛନ୍ତି ତେବେ ଆପଣ କେବେ ପିଜା ପାଇଁ ଟଙ୍କା ବଞ୍ଚୁ ନାହିଁ। ଏହି ଯେଉଁ ଦ୍ୱନ୍ଦ୍ୱ, ଏହା ହିଁ ହେଉଛି ସ୍କାର୍ସିଟି। ଆପଣଙ୍କର ଇଚ୍ଛା ଅସୀମିତ କିନ୍ତୁ ଆପଣଙ୍କ ପକେଟ ସୀମିତ। ଏଠୁ ହିଁ ଜନ୍ମ ନିଏ ଅର୍ଥନୀତି। ଅର୍ଥଶାସ୍ତ୍ରର ମୂଳଦୁଆ ହେଉଛି ସ୍ୱଳ୍ପତା। ଏହାର ଅର୍ଥ ହେଉଛି ଦୁନିଆରେ ସବୁ ଜିନିଷର ଏକ ସୀମା ଅଛି କିନ୍ତୁ ମଣିଷର ଆବଶ୍ୟକତା ଓ ଇଚ୍ଛାର କୌଣସି ସୀମା ନାହିଁ। ଯଦି ସବୁ ଜିନିଷ ପ୍ରଚୁର ପରିମାଣରେ ମିଳୁଥାନ୍ତା ଯେମିତିକି ବାୟୁ, ତେବେ କେହି କାହାକୁ ଟଙ୍କା ଦିଅନ୍ତେ ନାହିଁ କିମ୍ବା କୌଣସି ବଜାର ସୃଷ୍ଟି ହୁଅନ୍ତା ନାହିଁ। ମନେ ରଖନ୍ତୁ, ଅର୍ଥନୀତି କେବଳ ଟଙ୍କାର କଥା ନୁହଁ, ଏହା ନିଷ୍ପତ୍ତିର ବିଜ୍ଞାନ। ଆପଣଙ୍କ ପାଖରେ କ'ଣ ନାହିଁ ତାହା ବଡ଼ କଥା ନୁହଁ, ଯାହା ଅଛି ତାକୁ ବ୍ୟବହାର କରି ଆପଣ କି ନିଷ୍ପତ୍ତି ନେଉଛନ୍ତି ସେଇଟା ହିଁ ଅସଲ କଥା। ଅର୍ଥଶାସ୍ତ୍ରରେ ସମ୍ବଳ ମୁଖ୍ୟତଃ 4 ପ୍ରକାରର: ଜମି, ଶ୍ରମ, ପୁଞ୍ଜି ଏବଂ ଉଦ୍ୟୋଗ। ଏହି ସବୁ ଜିନିଷ ସୀମିତ। ଆମ ଓଡ଼ିଶାରେ ପ୍ରଚୁର ଜମି ଥାଇପାରେ କିନ୍ତୁ ଏକ ନିର୍ଦ୍ଦିଷ୍ଟ ଜାଗାରେ ହୁଏତ ଚାଷ ହୋଇପାରିବ କିମ୍ବା ସେଠି କାରଖାନା ଲଗାଯାଇପାରିବ। ଆମେ ଦୁଇଟି ଯାକ ଏକା ସାଙ୍ଗରେ ଗୋଟିଏ ଜାଗାରେ କରିପାରିବା ନାହିଁ। ସ୍ୱଳ୍ପତା ଯୋଗୁଁ ଆମକୁ ତ୍ୟାଗ କରିବାକୁ ପଡ଼େ। ଯେତେବେଳେ ଆପଣ କୌଣସି ଗୋଟିଏ ଜିନିଷ ବାଛନ୍ତି ସେତେବେଳେ ଆପଣ ଅନ୍ୟ ଯେଉଁ ଶ୍ରେଷ୍ଠ ଜିନିଷକୁ ହରାନ୍ତି ତାକୁ କୁହାଯାଏ ଅପରଚ୍ୟୁନିଟି କଷ୍ଟ। ଉଦାହରଣ, ଯଦି ଆପଣ ରବିବାର ଦିନ 3 ଘଣ୍ଟା ସମୟ ସିନେମା ଦେଖିବାରେ ଲଗାଉଛନ୍ତି ତେବେ ସେହି ସମୟରେ ଆପଣ ବହି ପଢ଼ି ପାରିଥାନ୍ତେ କିମ୍ବା ନୂଆ କିଛି ଶିଖିପାରିଥାନ୍ତେ। ସେହି ଶିଖିବା ବା ବହି ପଢ଼ିବା ହେଉଛି ଆପଣଙ୍କ ସିନେମା ଦେଖିବାର ଅବସର ମୂଲ୍ୟ। ଯେଉଁ ଜିନିଷ ଯେତେ କମ୍ ମିଳେ ତାହାର ଦାମ ସେତେ ଅଧିକ। ପାଣି ଜୀବନ ପାଇଁ ଅତି ଜରୁରୀ କିନ୍ତୁ ଏହା ସହଜରେ ମିଳୁଥିବାରୁ ଏହା ଶସ୍ତା। ହୀରା ଜୀବନ ପାଇଁ ଜରୁରୀ ନୁହେଁ କିନ୍ତୁ ଏହା ଅତି ଦୁର୍ଲଭ ବା ସ୍କାର୍ସ ହୋଇଥିବାରୁ ଏହାର ମୂଲ୍ୟ ଆକାଶ ଛୁଆଁ। ଆସନ୍ତୁ ଏବେ ସ୍କାର୍ସିଟିର ସାମାଜିକ ଏବଂ ମାନସିକ ଦିଗକୁ ଗଭୀର ଭାବରେ ଅର୍ଥମନ୍ଥନ ଶୈଳୀରେ ଆଲୋଚନା କରିବା। ଅର୍ଥନୀତି କେବଳ ବ୍ୟକ୍ତିଗତ ନୁହଁ, ଏହା ସମାଜକୁ ମଧ୍ୟ ଗଠନ କରେ। ସ୍ୱଳ୍ପତା ସମାଜରେ କିପରି ପ୍ରଭାବ ପକାଏ ଆସନ୍ତୁ ଦେଖିବା। ପ୍ରଥମ, ଇନ୍ଇକ୍ୱାଲିଟି, ଅସମାନତା। ପୃଥିବୀରେ ସମ୍ବଳ ସୀମିତ କିନ୍ତୁ ଏହାର ବଣ୍ଟନ ଅସମାନ। ଯେତେବେଳେ ଜମି କିମ୍ବା ପୁଞ୍ଜି ପରି ସୀମିତ ସମ୍ବଳ କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ପାଖରେ ରହିଯାଏ ସେତେବେଳେ ସମାଜରେ ଧନୀ ଏବଂ ଗରିବ ମଧ୍ୟରେ ପାର୍ଥକ୍ୟ ବଢ଼େ। ଏହା ହିଁ ସାମାଜିକ ପ୍ରତିଯୋଗିତାର ମୂଳ କାରଣ। ଦ୍ୱିତୀୟ, ସଷ୍ଟେନେବିଲିଟି, ସ୍ଥାୟୀ ବିକାଶ। ଆମ ଓଡ଼ିଶାରେ ଲୁହାପଥର ଓ କୋଇଲା ପ୍ରଚୁର ଅଛି କିନ୍ତୁ ଏହା ଅସୀମିତ ନୁହଁ। ଯଦି ଆଜିର ପିଢ଼ି ସବୁକିଛି ବ୍ୟବହାର କରିଦେବ ତେବେ ଭବିଷ୍ୟତ ପିଢ଼ି ପାଇଁ କିଛି ରହିବ ନାହିଁ। ଏଠି ଇଣ୍ଟରଜେନେରେସନାଲ ସ୍କାର୍ସିଟିର ପ୍ରଶ୍ନ ଆସେ, ଅର୍ଥାତ୍ ଆମେ ଆମ ପିଲାମାନଙ୍କ ପାଇଁ କ'ଣ ଛାଡ଼ି ଯାଉଛୁ। ତୃତୀୟ, କନଫ୍ଲିକ୍ଟ ବା ବିବାଦ। ଇତିହାସ ସାକ୍ଷୀ ଅଛି, ପୃଥିବୀରେ ଅଧିକାଂଶ ଯୁଦ୍ଧ କେବଳ ସୀମିତ ସମ୍ବଳ ପାଇଁ ହୋଇଛି। ସେ ସୀମା ହେଉ, ସୁନା ହେଉ କିମ୍ବା ତୈଳ। ଯେତେବେଳେ ଜିନିଷ ସ୍ୱଳ୍ପ ହୁଏ ସେତେବେଳେ ମଣିଷ ଭିତରେ ଛଡ଼ାଇ ନେବାର ପ୍ରବୃତ୍ତି ଜାଗୃତ ହୁଏ। ସ୍ୱଳ୍ପତା କେବଳ ବାହାରେ ନାହିଁ, ଏହା ଆମ ମସ୍ତିଷ୍କ ଭିତରେ ମଧ୍ୟ ଅଛି। ଏହାକୁ ବୁଝିବା ଜୀବନର ରଣନୀତି ପାଇଁ ଅତି ଜରୁରୀ। ସ୍କାର୍ସିଟି ମାଇଣ୍ଡସେଟ୍ କ'ଣ? ସ୍କାର୍ସିଟି ମାଇଣ୍ଡସେଟ୍, ଏଠାରେ ମଣିଷ ଭାବେ ଯେ ଦୁନିଆରେ ସବୁକିଛି ସୀମିତ, ତେଣୁ ମୋତେ କେବଳ ବଞ୍ଚିବାକୁ ହେବ। ଏହା ଆମ ଚିନ୍ତାଧାରାକୁ ସଂକୀର୍ଣ୍ଣ କରେ। ଆବଣ୍ଡାନ୍ସ ମାଇଣ୍ଡସେଟ୍, ଏଠାରେ ମଣିଷ ନୂଆ ସୁଯୋଗ ସୃଷ୍ଟି କରିବା କଥା ଭାବେ। ସେ ମନେ କରେ ଯେ ଜ୍ଞାନ ଓ ସୃଜନଶୀଳତା ଦ୍ୱାରା ନୂଆ ସମ୍ବଳ ସୃଷ୍ଟି କରାଯାଇପାରିବ। ଏବେ ବୁଝିବା କଗ୍ନିଟିଭ୍ ଲୋଡ୍ କ'ଣ? ଯେତେବେଳେ ଜଣେ ବ୍ୟକ୍ତି ସବୁବେଳେ ଅଭାବ ଭିତରେ ଥାଏ, ଯେମିତିକି ଟଙ୍କାର ଅଭାବ, ସେତେବେଳେ ତା'ର ମସ୍ତିଷ୍କ ସବୁବେଳେ ସେହି ସମସ୍ୟାର ସମାଧାନରେ ବ୍ୟସ୍ତ ରହେ। ଫଳରେ ସେ ଜୀବନର ଦୀର୍ଘକାଳୀନ ବିକାଶ ପାଇଁ ଭଲ ନିଷ୍ପତ୍ତି ନେଇପାରେ ନାହିଁ। ଏଥିପାଇଁ ଗରିବ ଲୋକ ଅନେକ ସମୟରେ ଖରାପ ଆର୍ଥିକ ନିଷ୍ପତ୍ତି ନିଅନ୍ତି କାରଣ ତାଙ୍କ ମସ୍ତିଷ୍କ ସ୍ୱଳ୍ପତାର ବୋଝରେ ଥାଏ। ଏବେ ଆଉ ଗୋଟେ କନସେପ୍ଟ ବୁଝିବା, ଦ ଫୋମୋ ଫ୍ୟାକ୍ଟର। ମାର୍କେଟିଂ ଦୁନିଆରେ ଆପଣଙ୍କର ଏହି ସ୍ୱଳ୍ପତାର ଭୟକୁ ବ୍ୟବହାର କରାଯାଏ। ଓନ୍ଲି 2 ଆଇଟମ୍ସ ଲେଫ୍ଟ କିମ୍ବା ଅଫର୍ ଭ୍ୟାଲିଡ୍ ଫର୍ 2 ଆୱାର୍ସ। ଏହି ସବୁ ହେଉଛି ଆପଣଙ୍କ
को अभावर भय देखाई शीघ्र निष्पत्ति नेबाकू बाध्य करिवार रणनीति। आसंतु एबे आलोचना करिवा एही अध्यायर सबुठु गुरुत्वपूर्ण भाग, जीवनर वास्तव रणनीति एवं उपसंहार। विज्ञान, व्यवसाय बा कैरियर दृष्टिकोणरू स्कार्सिटी को किपरि निज सपक्षरे व्यवहार करिवे आसंतु जानिबा। प्रथम, प्रायोरिटाइजेशन, प्राथमिकता स्थिर करिवा। आपनक पाखरे समय सीमित, तेणु सेही 20% काम उपरे ध्यान दियंतु जहा 80% फलाफल दिए। जेउ कामर मूल्य कम ताहाकू अन्य मानंको दियंतु बा छाड़ी दियंतु। द्वितीय, वैल्यू इंजीनियरिंग, निजर मूल्य बढ़ाइबा। दुनिया रे जहा सुलभ नुहे ताहार दाम अधिक। जदि आपण केवल साधारण काम करूछंती तेबे आपणको बदलाइबा सहज, किंतु जदि आपणको पाखरे एमिति एक विरल दक्षता अछि जहा अन्य मानक पाखरे नाही, तेबे आपणकर मूल्य आपे आपे बढ़ी जीवो। तृतीय, द पावर ऑफ नो, सबु किछि पाइबाकू किंबा सबु सुजोग पछरे दौड़ाकू चेष्टा करंतु नाही। निजर सीमित शक्ति को केवल गोटिए किंबा दुईटी लक्ष्य लगांतु, ना कहवा शिखंतु, कारण यह आपणको समय को बंचाई थाए। स्वल्पता बा स्कार्सिटी आमको दुख देवा पाई नुह, बरं जीवनर प्रतिटी पदक्षेप आमको एक सठिक रणनीतिकार करिबा पाई अछि। सीमित संबल ही आमको नुआ चिंताधारा एवं सृजनशीलता आड़क नहीं जाए। अर्थ मंथनर आजिर सारांश होउची टंका फेरी आसीबो, समय कदापि फेरी आसीबो नाही। तेणु आपणकर सबुठु दुर्लभ संबल, समय एवं शक्ति को सठिक जगार विनियोग करंतु। मन रखंतु, अर्थनीति केवल टंकार कथा नुह, यह निष्पत्तिर विज्ञान। आउ दुनियार सबुठु दामी जिनिस टंकारे किना जाए नाही, ताहा आमर सठिक निष्पत्ति द्वारा अर्जन करा जाए। आपणको जीवन रे एमिति केउ सीमित संबल अछि जहा आपण सबुठु अधिक गुरुत्व दियंती? कमेंट रे निश्चय जणांतु। जदि आजिर यही अध्याय आपनकु निज जीवनर रणनीति बुझिबारे साहाय्य कला तेबे लाइक एवं सब्सक्राइब करंतु। अधिक आत्मविकास एवं जीवनर लक्ष्य पई आमर द्वितीय चैनल थिंक ओडिशा को निश्चय विजिट करंतु। धन्यवाद।